ଏଥର ବୁଝିଲି ମୋ ସ୍ୱାମୀ ମୋ ଆଡ଼କୁ ଆଡ଼ ଆଖିରେ ଚାହୁଁନାହାନ୍ତି କାହିଁକି। ସବୁଦିନ ରାତି ଅଧରେ ଘରକୁ ଫେରି ସେ ଥକା ହେଇ ଶୋଇ ପଡୁଛନ୍ତି କାହିଁକି। ଜୁଲି, ଏତେ ରାତିରେ ତମେ ଆସିବ ହୋଟେଲରେ କ'ଣ? ପ୍ରେମରେ ବାଧା ସୃଷ୍ଟି କଲି ବୋଧେ। ଜୁଲି, ହଁ, ଝିଅଟା ବି ତ କମ୍ ସୁନ୍ଦରୀ ନୁହେଁ। କାଚ କେନ୍ଦୁ ପାଣି ପରି ଚେହେରା, ଯେତେ ଗାଧେଇଲେ ବି ପୁଣି ଥରେ ଗାଧେଇବାକୁ ଇଚ୍ଛା ହଉଥିବ। କ'ଣ ଏମିତି କହୁଛ? ଆରେ ଅଞ୍ଜନ, ମୋ ଛାତ୍ରୀ। ଆଚ୍ଛା, ଛାତ୍ରୀ? କଲେଜରେ ପାଠ ପଢେଇ ପଢେଇ ମନ ବୁଝିଲାନି ଯେ ହୋଟେଲର ନୀଳା ରୁମ୍ ଭିତରେ ବି ପାଠ ପଢା ଚାଲିଛି। ଅବଶ୍ୟ ଝିଅର ବେଶଭୂଷା, ଅସଜଡ଼ା କେଶ ବିନ୍ୟାସ ଦେଖି ମୁଁ ଠିକ୍ ବୁଝିପାରୁଛି କ୍ଲାସ୍ଟା ଏବେ ଏବେ ସରିଛି। ମ୍ୟାଡ଼ାମ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ବାଧି ଯାଉଛି ନା, ମୋତେ ଟିକେ ଲଜ୍ଜା ଲାଗୁନି। ଗୋଟେ ବିବାହିତ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଛୁ, କହିଲେ କ'ଣ ନା ବଡ଼ ପାଟି କରୁଛୁ। ସତରେ ସୋର ମୁହଁ ଟାଣ ଆଉ ଏତର କଥାଟାକୁ ବୁଝ, କିଛି ନବୁଝା କେମିତି କହିବାର। ତମ ସତ କଥାରେ ଏଇ ଅଛେ, ତମର ମୋ ସହିତ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ସେଥିପାଇଁ ଏ ଝିଅ ସହିତ ଦେହର ଭୋଗ ମେଟାଉଛ। କିନ୍ତୁ ସାର୍, ସେ ରାପର୍ତ୍ତ କହୁଥିଲେ। ନାଇଁ ଅଞ୍ଜନା, ସେସବୁ କିଛି ନୁହଁ, କିଛି ନୁହଁ ସେସବୁ। ଜୁଲି ପ୍ଲିଜ୍, ରାତି ହେଲାଣି, ତମେ ହୋଟେଲକୁ ଗଲ, ଯାଉନ ପ୍ଲିଜ୍। ଏଥର ବୁଝିଲି। କ'ଣ ବୁଝିଲ? ମୁଁ ତମ ଉପରେ ଏତେ ଅତ୍ୟାଚାର କରୁଛି, ଏତେ ଘୃଣା କରୁଛି, ଏତେ ଅପମାନ କରୁଛି, ୟାପରେ ତମେ ମୁହଁ ଖୋଲୁନା କାହିଁକି? ୟାର କାରଣଟା ମୁଁ ଏବେ ବୁଝିପାରିଲି। ତମ ଭାଇଙ୍କୁ ଘରୁ ବାହାର କରିଦେଲି, ତମ ବାପାଙ୍କୁ ଘରୁ ଭିନ୍ନେ କରିଦେଲି, ୟାପରେ ତମେ ପଥର ପରି ସହିଛ କେମିତି? ୟାର କାରଣଟା ମୁଁ ଏବେ ବୁଝିପାରିଲି। ବାହାଘର ଦୁଇ ମାସ ପରେ ବି ଆମେ ସାଙ୍ଗ ହିଁ ଗୋଟିଏ ବିଛଣାରେ କେବେ ବି ଶୋଇନେ, ୟାପରେ ତମେ ମୋତେ ଡିଭୋର୍ସ କରୁନା କାହିଁକି? ୟାର କାରଣଟା ମୁଁ ଏବେ ବୁଝିପାରିଲି। ଆଉ ୟାର କାରଣ ଏଇ ଦେହର ତାତି ମନର ଭୋକ ଏଇଠି ଥଣ୍ଡା ପଡିଯାଉଛି ନା, ତମେ ମୋ ଉପରେ ରାଗିବନି କେମିତି? ପୁରୁଷ ପଣିଆ ଏଇ ଦେହ ଯିଏ ପାଖରେ ଦେଖେଇବ ମୋ ପାଖରେ ନୁହଁ, ମୋ ଉପରକୁ ହାତ ଉଠେଇଲେ ନା ତମର ସେ ହାତଟାକୁ ମଣି ଭାଙ୍ଗିଦେବି। ଶୁଣ ଅଜୟ, ସ୍ତ୍ରୀ ଥାଇ ତମେ ଯଦି ଗୋଟିଏ ବେଶ୍ୟା ସହିତ ସମ୍ପ ରଖିପାରିଲ, ତାହେଲେ ମୁଁ ବି ଆଜିଠାରୁ ନର୍କକୁ ଓହ୍ଲେଇ ଯିବି। ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି, ସାର୍ଙ୍କ ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେଉଁଥିପାଇଁ ସାର୍ଙ୍କ ଉପରେ ଆପଣ ପ୍ରତିଶୋଧ ନେବେ। ପ୍ରତିଶୋଧ? ପ୍ରତିଶୋଧର ପର୍ବ ତ ଏବେଠୁ ଆରମ୍ଭ ହବ। ମ୍ୟାଡ଼ାମ, ମୁଁ ଏମିତି ପ୍ରତିଶୋଧ ନେବି? ତମେ ମୋତେ ତ ସ୍ତ୍ରୀ ବୋଲି କହିପାରିବନି, ଆଉ କାହାର ସାକ୍ଷୀ ହବା ପାଇଁ ମଧ୍ୟ ଭୟ କରିବ। କହିଛି ହୋଟେଲ ପାଟି କ'ଣ ପାଇଁ? ଚୁଲି, ମ୍ୟାଡ଼ାମ ଆସିଲେ ଚାହୁଁ ହୋଟେଲ ମାଲିକ ଜାଣ। ଅଜୟ, ଅନ୍ୟ ରୁମ୍ରେ ଗେଷ୍ଟ ମାନେ ଅଛନ୍ତି, ଏତେ ସୋର ପାଟି ଶୁଭୁଛି। ନାଇଁ ମ୍ୟାଡ଼ାମ, ଆସି ଅଚାନକ ପହଞ୍ଚିଗଲେ ତ ସେ ମ୍ୟାଡ଼ାମ ଜଣକ କି? କ'ଣ ମ୍ୟାଡ଼ାମ, ରୁମ୍ ଦରକାର? ରୁମ୍ ତ ଦରକାର, ମୋର ଆଉ କିଛି ବି ଦରକାର। ହ୍ୱାଇ ନଟ୍, ଆମର ଏଠି ସବୁପ୍ରକାର ସୁବିଧା ଅଛି, ଖାଇବା ପିଇବା ଅନ୍ୟାନ୍ୟ ସବୁକିଛି। କୁହନ୍ତୁ, ଆଜି ରାତି ପାଇଁ ମୋର ଗୋଟେ ସୁସ୍ଥ ସବଳ ଯୁବକ ଦରକାର, ଆଇ ମିନ୍ ବ୍ୟାଡ୍ ପାର୍ଟନର। ଓକେ ଓକେ, ଏବେ ତ ଲେଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଗୋଟେ ଅଫର୍ ଦେଇପାରିବି, ଆପଣ ରାଜି ହେବା ଦରକାର। ହଁ କୁହନ୍ତୁ। ଆଜି ରାତିଟା ପାଇଁ ଆମ ଅଜୟ ହେଲେ ଚଳିବନି? ମ୍ୟାଡ଼ାମ, ଆପଣ ମୋ ଅଫର କ'ଣ ପାଇଁ ଦେଉଛନ୍ତି? ମୁଁ ଜାଣେ ତମେ ମ୍ୟାରେଡ୍, ତମ ସ୍ତ୍ରୀ ଅଛି, ତମେ ତ କହୁଥିଲ ତମ ସ୍ତ୍ରୀ ତମ ଭଲ ପାଏନି, ତମେ ତାର ପସନ୍ଦ ନୁହଁ, ତା ଛଡ଼ା ତମେ ବାହା ହେଇ ବି ବାଡ଼ୁଅ ଅଛ, ଅସୁବିଧା କ'ଣ? ଟଙ୍କା ବି ମିଳିବ, ତମ ବାଡ଼ୁଅ ଦୋଷ ବି କଟିଯିବ। କ'ଣ ମ୍ୟାଡ଼ାମ ରାଜି? ଏଇ ନାଇଁ ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି କି? କୁହନ୍ତୁ ମ୍ୟାଡ଼ାମ, ଆପଣ ରାଜି? ଆରେ ଥରେ ଟେଷ୍ଟ କରନ୍ତୁ ନା, ଲାଇଫ ସାରା ମନେ ରଖିବେ, କହିବେ ଯଦି ତ ଫ୍ରିରେ ବି ଦିଆଯିବ। କୁହନ୍ତୁ ମ୍ୟାଡ଼ାମ ଆପଣ ରାଜି? କୁହନ୍ତୁ ରାଜି, କୁହନ୍ତୁ ମ୍ୟାଡ଼ାମ ଆପଣ ରାଜି? ରାଜି ହଁ ମୁଁ ରାଜି ତାହେଲେ ମୁଁ ହୋଟେଲ ରୁମ୍ଟା ଖୋଲିଦେଉଛି ନା କ'ଣ? କ'ଣ ମ୍ୟାଡ଼ାମ ରାଜି ଆପଣ?